ଏବେ ଆସନ୍ତୁ ଦେଖିବା ଆଜିର ହିରୋଙ୍କୁ। ଯେଉଁମାନେ ମାଟ୍ରିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖି ପାଲଟି ଯାଇଛନ୍ତି ଜଣେ ଜଣେ ହିରୋ, ସେମାନଙ୍କ ମୁହଁରୁ ଶୁଣିବା ସେମାନଙ୍କ କଟକର ଜ୍ୟୋତିର୍ମୟୀ ନୂଆ ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ, ମାଟ୍ରିକ ପରୀକ୍ଷାରେ 94% ରଖିଛନ୍ତି ଜ୍ୟୋତିର୍ମୟୀ। ଆଶା ଥିଲା ଆହୁରି ଅଧିକ ନମ୍ବର ରଖିବେ, ତେବେ 94% ନମ୍ବର ରଖିବି ଖୁସି ଅଛନ୍ତି ସେ। ବହୁତ ଖୁସି ଲାଗୁଛି, ଆହୁରି ଆଶା ଥିଲା ରହିବାର, ଆଉ ରିଚେକିଂ ପାଇଁ ପକେଇବି, ଯେମିତି ହେଲେ ଆଶାଟା ଯେମିତି ପୂରଣ ହେବ ସେଦିନ ଚେଷ୍ଟା କରିବି। ଏବେ ରିଚେକିଂ କଥା ତୁମେ ସାମ୍ନାକୁ ଆଣିଲ, କେଉଁ ସବଜେକ୍ଟରେ ରିଚେକିଂ ପାଇଁ ଚାହୁଁଛ? ଇଂଲିଶ ଆଉ ହିଷ୍ଟ୍ରି ଜିଓଗ୍ରାଫି। ଇଂଲିଶ 90 ଅଛି, ମୁଁ ଚାହୁଁଛି ଯେମିତି ହେଲେ 90 ଏବେ ହେବ, ନାଇଁ 93 କି 94 ହେବ, ଆଉ ହିଷ୍ଟ୍ରି ଜିଓଗ୍ରାଫି 91 ଅଛି, ସେ 95 ପାଖାପାଖି ଯିବ। ସେହି ସ୍କୁଲର ଆଉ ଜଣେ ଛାତ୍ରୀ ରଖିଛନ୍ତି 93%, ଲକ୍ଷ୍ୟ ରଖିଛନ୍ତି ଇଞ୍ଜିନିୟର ହେବେ। ସେହିପରି 92% ରଖିଥିବା ଆଉ ଜଣେ ଛାତ୍ରୀ ଭବିଷ୍ୟତରେ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଟିକେ କମ୍ ଅଛି, 93% ଅଛି, 94 ଥିଲା ଆଶା, ତ ରିଚେକ୍ ପାଇଁ ପଠେଇବି।